ରାତି, ଲେଖିଛନ୍ତି ମୁକୁଲ ମିଶ୍ର। ରାତି ସହ ଅନ୍ଧାରର ଏ ଭୟଙ୍କର ଚୁକ୍ତିକୁ ଅସ୍ୱୀକାର କରି ଆଜି ରାତିକ ଆଲୁଅ କରିଛି ମୁଁ। ନିଦ ନାହିଁ ତ? ଅଧରାତିର କବିତା। ମୋର ଏଇ ଅନିଦ ବେଳାରେ ବଗିଚାରେ ମୁକୁଳି ଯାଉଥିବା ସେଇ ଫୁଲକଢ଼ି ଭଳି ହିଁ ନିରୀହ ନା? କାହିଁ କେତେ ଦୂରୁ ଶୁଭୁଥିବା ଏ ବିକଳ ରଡ଼ିଟା ମଣିଷର କି କୁକୁରର କହିପାରିବ? ରାତି ନିରୀହ, ନିଷ୍ଠୁର ବି। ଏବେ ଯେଉଁଠି ବସିଛି ସେଠି ଗୋଟେ ଗଛ ଅଛି। ଆଜି ରାତିକ ଗଛ ହେଇଯାଆନ୍ତି କି? ନା ବାବା, ଗଛ ହେଇ ଅରଣ୍ୟର ଅନ୍ଧକାର ବରଣ ମୋ ଆଲୁଅ ଲୋଭକୁ ଗ୍ରାସିଯିବ ଯଦି, ଥାଉ। ଏତେ ବେଶୀ ନିଶବ୍ଦତା ଦେହରେ ଯାଏନି ବୋଲି ସୁରଟେ ଧରିଲି। କାହିଁ କେତେ ବର୍ଷ ଡେଇଁ ସ୍ମୃତି ଖିଆ ଆସି ବାଟୁଳି ପରି ପିଟି ହେଲା ଛାତିରେ। ଆଃ, ବିଷ ବଦଳରେ ଏମିତି ଟୋପାଏ ଅମୃତ ପିଇ ମରିଯିବାକୁ ଏ ମୁହୂର୍ତ୍ତ କେଡ଼େ ସୁଲଭ ସତରେ। ଥରେ ଯେଉଁ ସ୍ୱପ୍ନରେ ମରିଯାଇ ଲୁହେଇ ଦେଇଥିଲି ବେଶ କିଛି ଆଖି, ପାଉଁଶେଇ ଗଲା ପରେ ବି କିଛି ରାତିରେ ତଥାପି ଅଙ୍ଗାର ହେଇ ଝଟକୁଥିଲା ମୋ ନାଁ। ବେରଙ୍ଗ ହୋଇଯାଇଥିଲା ପୃଥିବୀ ମୋ ପରେ ପରେ କୁଆଡ଼େ, ଅବଶ୍ୟ ସ୍ୱପ୍ନରେ। ରାତିର ରହସ୍ୟ ଆଉ ଏ ଚିର ଅବିଶ୍ୱାସ ସ୍ୱପ୍ନ, ଧେତ୍, ସବୁ ମିଛ। ହଁ, ଏ ମିଛ ବି ଗୋଟେ ବିଳାସ। ଛାଡ଼ ଏ ଅତନ୍ଦ୍ର ବେଳାର କାଲି ପାଇଁ ରୋଷେଇରେ ଫେଣି ଯାଉଥିବା ବିରି, ପେଟେ ପାଣି ପିଇ ଫୁଲି ଉଠୁଥିବା ବୁଟ, ଆସ୍ତେ ଆସ୍ତେ ଜମାଟ ବାନ୍ଧୁଥିବା ଦହି, ସବୁ ଗୋଟେ ଗୋଟେ ଝୋଟି ଭଳି ସୂକ୍ଷ୍ମ। ବାକ୍ସରେ ଖେଳନା ଭର୍ତ୍ତି କଲା ଭଳି ସାରାଟା ଅସଜଡ଼ା ପଣକୁ ଛାତିରେ ପୂରେଇ ଗୋଟେ ଶୃଙ୍ଖଳିତ ଭୋରରେ ଆକୃତି ନେଇ ପୁଣି ଥରେ ମୋର ପାକଳ ହେଇଯିବା ବୋଧେ ଅଧରାତିର କବିତା।